ଏଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଆଜି ଯେଉଁ ଆଦର୍ଶ ଆଚରଣ ବିଧିର ଯେଉଁ ଉଲ୍ଲଙ୍ଘନ ହେଉଛି, ଖୋଲାଖୋଲି ଉଲ୍ଲଙ୍ଘନ ହେଉଛି, ଯେଉଁଥିରେ ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲେ ଯେ ଏଠି 8 ଜଣ IAS IPS ଅଫିସରଙ୍କର ତାଙ୍କୁ ତାଙ୍କର କିଛି ସନ୍ଦେହଜନକ କାର୍ଯ୍ୟରେ ସମ୍ପୃକ୍ତି ଥିବା ପ୍ରକାଶ ଜାଣିବା ପାଇଲା ପରେ ଏଠି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେତେବେଳେ ଚିଠି ଲେଖି ଜଣାଉଛନ୍ତି ତାଙ୍କୁ କୌଣସି ନିର୍ବାଚନ ସଂକ୍ରାନ୍ତୀୟ କାର୍ଯ୍ୟରେ ନ ଦିଆଯାଉ, କିନ୍ତୁ ଏଠି ଦେଖାଯାଉଛି ଯିଏ ପୂର୍ବରୁ ତୃତୀୟ ମହଲାରେ ଦୀର୍ଘ ଦିନ ଧରି DS କୁଟେ, ଯିଏ ସମସ୍ତ ରାଜନୈତିକ କ୍ରିୟାକଳାପରେ ସମ୍ପୃକ୍ତି ଥିଲେ, କିନ୍ତୁ ଆଚରଣ ବିଧି ଆଦର୍ଶ ଆଚରଣ ବିଧି ଲାଗୁ ହେଲା ପରେ, MCC ଲାଗୁ ହେଲା ପରେ, ମୁଖ୍ୟ ନିର୍ବାଚନ ଅଧିକାରୀ ଦିଲ୍ଲୀରୁ ଚିଠି ଦେଲା ପରେ ତାଙ୍କୁ ନିର୍ବାଚନ ସଂକ୍ରାନ୍ତୀୟ କାମରେ ଲଗିବେ ନାହିଁ, କିନ୍ତୁ ଇଏ ତ ଦେଖାଯାଉଛି ଯେଉଁଭଳି ଭାବରେ କୁଟେ ସାହେବ IIC ପର୍ଯ୍ୟନ୍ତ ଫୋନ୍ କରୁଛନ୍ତି, SP ମାନଙ୍କୁ ଫୋନ୍ କରୁଛନ୍ତି, ସେ ରାଜନୀତି ଲୋକମାନଙ୍କୁ ଫୋନ୍ କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ରୂପେ ଦଳୀୟ ଆଧାରରେ କାର୍ଯ୍ୟ କରୁଛନ୍ତି। ଇଏ ତ ଆମେ ସମସ୍ତେ ଓଡ଼ିଶାର ଲୋକ, ବିଜୁ ଜନତା ଦଳର ଲୋକ ସେମାନେ ଜାଣୁଥିଲେ, ଏଠି ତାଙ୍କ ଗୁମାସ୍ତା ନିୟୋଜିତ କରିଛନ୍ତି ସେ କଥା ମଧ୍ୟ ଜାଣୁଥିଲେ ସମସ୍ତେ। ଏଠି ଯେଉଁଭଳି ଭାବରେ MCCର ଉଲ୍ଲଙ୍ଘନ ହେଉଛି ଆଜି ଆମେ ସେ ବିଷୟରେ ଜଣେଇଛୁ ଏବଂ ତାଙ୍କର ଦାବି ଜଣେଇଛୁ, ତାଙ୍କର ମୋବାଇଲ ଫୋନ୍କୁ ସିଜ୍ କରାଯାଉ, ଯେତୋଟି ମୋବାଇଲ ବ୍ୟବହାର କରୁଛନ୍ତି ତାଙ୍କ CDRକୁ ଏକ୍ଜାମିନ୍ କରାଯାଉ ଏବଂ ସେ କାହା ସହିତ କଥା ହେଉଛନ୍ତି ଏ ବିଷୟରେ ସମଗ୍ର 4.5 କୋଟି ଓଡ଼ିଶାବାସୀ ଜାଣନ୍ତୁ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଏ ସଂକ୍ରାନ୍ତରେ ଦାବି ଦେଇଛୁ। ଆଉ ଗୋଟିଏ ଦାବି ଦେଇଛୁ ଯେଉଁଥିରେ କ୍ଲିଅର କଟ୍ ଗ୍ରସ୍ ଭାଓଲେସନ୍ ହେଇଛି ପେଡ଼୍ ନ୍ୟୁଜ୍ର, ଯେଉଁ ଗୋଟିଏ ସଂସ୍ଥା ଯିଏ 2 ଦିନ ତଳେ ଏକ ସର୍ବପୁରାତନ ଖବରକାଗଜର ପୁସ୍ତାମଣ୍ଡନ କରିଛନ୍ତି, ଯେଉଁଥିରେ 66% 66% ଲୋକ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ଯେଉଁଥର ଯାହାର ଯେଉଁ ଏଜେନ୍ସି ଯେ ଜୁଏଲ ଅଫ୍ କ'ଣ ଓଡ଼ିଶା ଫୋଡ଼ିଶା ଯାହା କ'ଣ ଅଛି, ସେ କେତେ ସର୍ଭେ ଆଗରୁ କରିଛନ୍ତି, ତାଙ୍କର କେଉଁଭଳି ଭାବରେ ସେ ସର୍ଭେ ସଂସ୍ଥାର କ'ଣ ଆଗରୁ ପୂର୍ବରୁ କେଉଁ ସବୁ ସର୍ଭେ ସେ କରିକି ସର୍ବଜନୀନ କରିଛନ୍ତି ଲୋକ ଜାଣିଛନ୍ତି, ଏଭଳି ଅନାମଧେୟ ସଂସ୍ଥାଙ୍କୁ ପେଡ଼୍ ନ୍ୟୁଜ୍ ଭାବରେ ଇଏ ଖବର ପ୍ରକାଶ ପାଇବା, ଇଏ ମଧ୍ୟ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଙ୍ଘନ। ଏ ଯେଉଁ ଉଲ୍ଲଙ୍ଘନ ହେଇଛି ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛୁ, ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଏ ଦିଗରେ ରାଜ୍ୟରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଇପାରିବ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।